ମୋର ବୟୋଜ୍ୟେଷ୍ଠ ଯିଏ ସବୁଠୁ ମାନେ ଅଧିକ ଏକ୍ସପିରିଏନ୍ସଡ୍ ହୋଲ୍ଡର ଅଶ୍ରୁ ଭାଇ, ମୁଁ ତାଙ୍କୁ କହିବି ଦୀପଦ କୁହନ୍ତୁ, ତାପରେ ଆମେ ଜଣ ଜଣ କରି ଯିବା। ଅଶ୍ରୁ ଭାଇ ଉପରକୁ ଆସନ୍ତୁ। ଆପଣ ପୁଣି ଥରେ ଭୂମିଷ୍ଠ ପ୍ରଣାମ ଜଣାଉଛି ଆପଣମାନଙ୍କୁ। ବାଲିଯାତ୍ରା ଯେମିତି ଏକ ଐତିହାସିକ କଥା, ସେମିତି ଆମ ନବକଳେବର ମଧ୍ୟ ଏକ ଐତିହାସିକ କଥା, ଯାହା ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣର କଥା। ତେଣୁ ସେ ପ୍ରାଣବିନ୍ଦୁର କଥାକୁ ପୁଣି ଥରେ ଆମ ଆଗକୁ ଆଣିବା ପାଇଁ ଯେଉଁ ଚେଷ୍ଟା, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ଯେମିତି ସଫଳ ହଉ, ସମସ୍ତଙ୍କ ପାଖରେ ଆଦୃତ ହଉ। ଯେ ସତରେ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର କରୁଣା ଏତେ ଅପାର, ସେ ଅପାର କରୁଣାକୁ କେମିତି ଆମ ପାଖରେ ପହଞ୍ଚିବ, ସେଥିପାଇଁ ଯେଉଁ ଚେଷ୍ଟା କରିଛନ୍ତି। ତେଣୁ ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ୍, ତା ଛଡ଼ା ପ୍ରଯୋଜକ, ପ୍ରଯୋଜିକା, ଏ ଯେଉଁମାନେ ସମସ୍ତେ ଅଛନ୍ତି, ନିର୍ଦ୍ଦେଶକ, ସମସ୍ତଙ୍କ ପାଖରେ ମୁଁ ଋଣୀ ଯେ ଯାହା ହଉ ଏଡ଼େ ସୁନ୍ଦର କଥାଟିଏ ଭାବିକି ଆମମାନଙ୍କ ପାଖରେ ପହଞ୍ଚାଇଛନ୍ତି ଏତେ ଦିନ ପରେ। ବହୁତ ଦିନ ଆଗରୁ ଆମର ଏ କଥା ଶୁଣିବାର ଥିଲା, ଦେଖିବାର ଥିଲା, ଆଗରୁ ଅଛି ଜଗନ୍ନାଥଙ୍କ ଉପରେ ଅନେକ ସିନେମା ହେଇଛି, ଲଳିତା ଜଗନ୍ନାଥ, ଶ୍ରୀଜଗନ୍ନାଥ, ଏମିତି ଅନେକ ସିନେମା ଅଛି, କିନ୍ତୁ ଏଭଳି ଏକ ନବକଳେବରର ଚିନ୍ତାଧାରାର ସିନେମା ନେବା ନଥିଲା, ଯେ ପ୍ରଥମ ଥର ପାଇଁ ଯେଉଁ ହେଇଛି, ସେଥିପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ଯେମିତି ସମସ୍ତ ପାଖରେ ଆଦୃତ ହଉ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆଦୃତ ହଉ, ସମସ୍ତଙ୍କ ପାଖରେ ପହଞ୍ଚୁ। କାରଣ ରଥ ଯେତେବେଳେ ସବୁଆଡ଼େ ପହଞ୍ଚିଗଲାଣି, ଆଜି ଭାରତ ଛାଡ଼ି ଆମେରିକା ପୃଥିବୀ ସାରା ବୁଲିଲାଣି, ରଥଯାତ୍ରା ହେଲାଣି, ତ ସେମିତି ନବକଳେବର ସବୁଆଡ଼େ ଯାଇକି ପହଞ୍ଚୁ, ଏତିକି କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ। ଥ୍ୟାଙ୍କ ୟୁ ଅଶ୍ରୁ ଭାଇ, ଆମ ଭାଗ୍ୟ ଯେ ଆମେ ଆପଣଙ୍କୁ ପାଇଛୁ। ଆପଣ ସବୁବେଳେ ଯେତେବେଳେ ମୁଁ ଖୋଜିଛି ଆପଣ ମୋ ସାଙ୍ଗେ ଛିଡ଼ା ହୋଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।